ବସି ବସି ଆସ ଆଉ ତାହେଲେ ଗୁଗୁ ଥାଉ ମୁଁ ତଳୁ ପାଣି ନେଇକି ଆସେ ଗରମ ପାଣି ହେରିକା ବୁଆ ଯା ପିଇ ସାହା ପାଖରେ ବସା ମୁଁ ଖାଇବି ନେଇକି ଆସି ଜଷ୍ଟ ଗାଧେଇକି ଆସିଲି ତାକୁ ଖୋଇଦେବି ଖୋଇ ସାରିଲା ପରେ ମେଡିସିନ ଖାଇବୁ ନମସ୍କାର ଗୁଡ୍ ମର୍ଣ୍ଣିଂ ୱେଲକମ୍ ଟୁ ମାଇ ଚ୍ୟାନେଲ କେମିତି ଅଛନ୍ତି ଆଶା କରୁଛୁ ଭଲ ଥିବେ ମୁଁ ବି ଭଲ ଅଛି ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଆଜି ହେଉଛି ମହାଶିବରାତ୍ରି ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି ଚାଲନ୍ତୁ ମୁଁ ଏବେ ତ ରେଡ଼ି ମାନେ ମନ୍ଦିର ତ ଯାଇନି ମନ୍ଦିର ସନ୍ଧ୍ୟାରେ ଯିବୁ ଏବେ ଯିବୁନି ଯାଉଛି ଛୁଆଙ୍କର କାମ ସାରିଦେଇଥିଲି ସେମାନେ ସବୁ ଖାଇ ପିଇ ସାରିଲେଣି ଆଉ ଦିଶି ବି ଗାଧେଇକି ସେ ଯାଇଥିଲା ତାର ସବୁଦିନ ଯେ ସବୁ ମଙ୍ଗଳବାର ଶନିବାର ମନ୍ଦିର ଯାଏ ସେ ଆଜି ବି ସକାଳୁ ମନ୍ଦିର ଯାଇଥିଲା ଆଉ ତାକୁ ଏବେ ପାଠ ଦେଇଦେଇଛି ତାର ଏକ୍ଜାମ୍ ସକାଳେ ସେ ପାଠ ପଢୁଛି ତା ଦେହଟା ଭଲ ନାହିଁ ସକାଳୁ ମେଡ଼ିସିନ୍ ଆଉ କୁକୁ ଖାଇକି ସେ ପୁରୁ ବସିଛି ଯାଉଛି ଆମର କ'ଣ ରୋଷେଇ ହବ କ'ଣ ହବ ଚାଲ ଯିବୁ ବରା ତରକାରୀ ଆଣିବୁ ଯେ ଟିକେ ତୁ ଆଗ ମୋତେ ପାଠଟା କମ୍ପ୍ଲିଟ୍ କରିଦେ ଯିବୁ ମୁଁ ବାବାଙ୍କୁ ଫୋନ୍ କରିବି ବାବା ଆଣି ଦେଇଯିବେ ତତେ ଯେ ଯିବା କହି କହନି ତୁ ତୋର ବସି ପଢ ଗୁଗୁ ଏଠିକି ଆସେ ତତେ କଳା ପାଉଡର ଲଗେଇଦେଲେ ବାବା ତତେ ନେଇଯିବେ ସେ ମୁଁ ତାର ତ ପାଠ ପଢାଉଛି ଆକ୍ଚୁଆଲି ମୁଁ ଏଠି ବସିକି କ'ଣ କରୁଛି ଆଜି ରୋଷେଇ କରିବାକୁ ଯାଇନି କ'ଣ ହବ ଅରୁଆ ତ ଡାଲମା ଏସବୁ ଶୀଘ୍ର ହବ ସେଥିପାଇଁ କି ମୁଁ କ'ଣ କଲି ଋଷିର ଯେହେତୁ ଏକ୍ଜାମ୍ ତାକୁ ପଢ଼ିବି ପଢ଼ଉଛି ଆର ବି କାଲିର କାଲି ସବୁ ପୁଣି ଆସିଥିଲେ ଆଉ ମୁଁ ପଢ଼ାଇ ପାରିଲିନି ତାକୁ ବି ପଢ଼ାଇବି ରୋଷେଇ ଆମର ଅରୁଆ ତ ନାଇଁ ମ କରିଲି କେତେବେଳେ ଡାଲମା ଏଇଟା ଅଟା ଆଉ ଚୁଲିରେ ବସିଛି ସଜନା ଛୁଇଁ ଆଳୁ କଦଳୀ ଭଜା ଆଉ ଯାଉଛୁ ଆମ ପାଇଁ ଟିକେ କ'ଣ କରିବୁ ଅଟା ଟିକେ ଚକଡ଼ି ଦେବୁ ରୁଟି ପରଟା କିଏ କିଏ ଖାଇବ ନାଇଁ ବୋଉ ଅରୁଆ ହାତ ଖାଇବେନି ବା କାଲି ଗୁରୁବାର ତ କାଲି ରବିବାର ତ ତତେ ମୁଁ କହିଲି ପାଠ ପଢିବାକୁ ହେଲା ଏ ଭିଡ଼ିଓ ମୁଁ ତମ ସହିତ ସାର୍ଙ୍କ ପାଖକୁ ସେଣ୍ଡ କରୁଛି ହେଲା ସାର୍ କଲି ସାର୍ଙ୍କ ପାଖକୁ ସେଣ୍ଡ କଲି ହେଲା ହଉ ଭାଇ ଏଠି ପଣା ଭାଙ୍ଗୁଛି ଆଡ଼େ ଭାଙ୍ଗ ମାଡ଼ କରିଦିଅ ତା ଦେହରେ ଆଜି ଜାଗର ପଣା ମାମା ବନଉଛି ଖୁଡ଼ି ଟିକେ ଭାଙ୍ଗ ଫାଙ୍ଗ ପକାଅ ନିଶା ନିଶା ରାତି ଜ୍ୱାଇଁ ପିଇବେ ପଣା ଗଲା ଜ୍ୱାଇଁଙ୍କ ପାଇଁ ହଉ ପାଣି ପିଇ ଦିଅ ସବୁ ଆଜି ଜାଗର ଜାଗର ପାଇଁ ସବୁ ପଣା ପିଉଛନ୍ତି ସେଥିରେ ଭାଙ୍ଗ ମିଶାଇ ଦିଆହେଇଛି ଯାଏ ଆଜି ନିଶା ହବ ନାଇଁ ତମେ ଏମିତି ଲୋଭ କରି କହୁଛ କ'ଣ ହଉ ଗୁଡି ପିଇ ସାରେ ମୁଁ ସେଇଥିରେ ଟିକେ ପିଇଦେବି ନାଇଁ ତୁ ଆଗ ପିଇଦେ ଆରେ ତୁ ପିଇଦେ ମୋ ଦାଣ୍ଡ କ'ଣ ହେଇଗଲା ଥଣ୍ଡା ପାଣିରେ ମୁଁ ରଖିନି ସେ ମମିର ହାଏ ମୋ ସୁନ ଝିଅଟା ମାଇଙ୍କି ଗୋଟେ ପା କରିଦେ ପାଗଟା ଆଜି ପୁରା ମସ୍ତ ପାଗ କିନ୍ତୁ ବର୍ଷା ନ ହଉ ନହେଲେ ସନ୍ଧ୍ୟାବେଳେ ମନ୍ଦିର କ୍ୟାନସଲ ସବୁ ହେଇଯିବ ଆଜି ବଢିଆ ପାଗ ହେଇନି ଜାଗରରେ ଆମେ ସେଇଥିରେ ଆସି ଛାତ ଉପରେ ଅଛୁ ନହେଲେ ଛାତ ଉପରେ କିଏ ଆମେ କିଏ ରୁମ୍ରେ ଫ୍ୟାନ୍ ଲଗେଇ ବସନ୍ତୁ ହେଲେ ମାମୁନି ତୁ ଶୋଇବୁନି
ମାମୁନି କି ନିଦ ନାହିଁ ରହିଥା ମୁଁ ଗୋଟେ କଞ୍ଚା ଲଙ୍କା ଆଣେ ତଳେ ଶୋଇପଡ଼ୁ ସେଇଠି ଶୁଣ ନ ଭାଇ ଶୋଇପଡ଼ ହଁ ସେଇଠି ପା ପଛାଡ଼ବି ପା ପଛରେ ଶୋଇବୁ ଭିକାରୀ ଆଉ ପୁରା ଭିକାରୀ କୋଉ ଭାଇ ତୁ ପୁଷେଇ ଭାଇଆ ତକିଆ ଆଣିବି ଆମର ଇଟା ଅଛି ଇଟା ଭାବି ତକିଆକୁ ମୁଣ୍ଡରେ ତକିଆ ଭାବି ଇଟାକୁ ମୁଣ୍ଡରେ ଦେଇଦେ ଆଉ ପା ପଛରେ ତ ଶୋଇବୁ ଆଉ ପା ପଛରେ ନେଇଯାଉଛି ଗୁଡ୍ ନାଇଟ୍ ଚାଲ ଶୋଇବ ଚାଲ ମାଇଲ୍ ଫୁଲ ତୋଳିବାକୁ ଆମ ଗଛରୁ ଫୁଲ ନେବି ଆଉ ଦୀପ ହରିକା ଲାଗିବ ଫୁଲ ଦିଆ ହବ ଗଛରେ କେତେ ସାରା ଫୁଲ ଫୁଟିଛି ଗୁଗୁକୁ ଜମା ଡାକନି ଗୁଗୁ କଳିଆ ଚାଲିଲା ଆମର ଦୀପ ଲାଗିବ ପବନ ଡାଉଛି ନା ଉଡି ଯାଉଛି ଆମ ବାହାରେ କେଜି ଫୁଲ ହେଇଛି ଲୋ ମୋଟ ମୋଟ ଟଗର ଚାଲିଛି ବାବୁନୁ ଆଣିଲୁ ଇଏ ବଳିତା ବୋଉ ଠାରୁ ବୋଉ ବୋଉ ପାଖରୁ ଯିବୁ ଦୀପ ଆଉ ଇଏ ନେଇ ଆସିବୁ କହିବୁ ତେଲ ଦିଅ ବୋଉ ମାମା କହିଲା ମୁଁ ଏରା ଖୋଲିଛି ତାକୁ ଖୋଲିନି ତେଲ ଆଉ ଦୀପ ତାକୁ ଦେ ଯୋଉ ଦୀପ ମୁଁ କହିଥିଲି ସେଇ ଦୀପ ଦିଅ ସଜାଡ଼ି ଦେବି ଯିବି ଧୁଆ ଧୁଇ କୁକୁର ସୁଜି କରିଦେବି ତାପରେ ଦୀପଟା ଲଗେଇଦେବ ସନ୍ଧ୍ୟା ହେଇଗଲେ ନା ବାବୁନୁ ବାବୁନୁ ଇଆଡ଼େ ଆସ ପଳେଇଆ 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 ସେଠୁ ନଚିକିତା ଆଇଲା ଗୁନୁ କାହିଁକି ଓଦା ହଉଛୁ ତାକୁ ଗୋଟେ ପାହାର ଦେ ତାକୁ ଗୋଟେ ବେଶୀ ପାହାର ଦେଖିବ ହଁ ସେଇଟା ପୁରା ଆଗ ନା ମୋବାଇଲ ଦେଖିବା ମୋର ଦୀପ ସଜାଡି ଦେଲି ଟିକେ ଅନ୍ଧାର ହେଲେ ଲଗେଇବି ହଉ ଗୁଡି ତମେ କରିଥାଅ ମୁଁ ଯାଉଛି ଗୁଗୁର ଖାଇବା ପର୍ଯ୍ୟନ୍ତ ଦେଉଛି ହେଲା ଏ ଫୁଲଟା ଥାଉ ଅଳ୍ପ ଫୁଲ ରଖିବୁ ସବୁ ଦୀପ ଲାଗିଗଲା ଦୀପ ଆମର ଯାଉଛି ସବୁ ଚାଲିକି ଗଲେଣି କି ସେ କାଗଜ ଜରିଆ ସବୁ ଉଠେଇ ଦିଏ ସେ ଆଉ ଗାଁରୁ ବହୁତ ଜଣ ଯିବେ ଯାଉନ ତମେ ବୁଲିକି ଆସିବ ବାପା ନାଇଁ ମୁଁ ରେଡ଼ି ମନ୍ଦିର ଯିବା ପାଇଁ ଆକ୍ଚୁଆଲି ଏ ଶାଢୀର ବ୍ଲାଉଜ ମୁଁ ବନେଇନି ଏ ବ୍ଲାଉଜଟା ମୁଁ ପିନ୍ଧିଦେବି ଅଲଗା ଶାଢୀ ଠିକ ଅଛି ନା ଗୁଗୁକୁ ଘରେ ଛାଡ଼ି ଦେଇ ଯିବା ତୁ ଗୋଟେ ରହୁନୁ କି କିଛି କରେଇ ଦଉନୁ
ମୁଁ କୁଆଡ଼େ ଆଉ ଯିବି କି, ଗଲି ତ ଆଇଲି ସାଙ୍ଗେ ସାଙ୍ଗେ, ଆଉ କଣ ରହିଲି? ଟିକେ ଶୁଣିଲ, ଟିକେ ଶୁଣିଲ, ଆମେ ଆସିଲୁ ହେରି ମନ୍ଦିରରୁ, ଗୁଗୁ ଏତେ ହଇରାଣ କରୁଛି, ଆଉ ହଇରାଣ କଲା ମାନେ ଗୋଟେ ମିନିଟ୍ ବସେଇ ଦେଲାନି, ସମସ୍ତେ ରହିଛନ୍ତି, କେବଳ ଆମେ ପଳେଇ ଯାଇଛେ, ହେଲା ସବୁ ତୋରି ଯୋଗୁଁ ଆଇଲୁ, ତତେ ମୁଁ ଏସାରି ଯୁଆଡ଼େ ଯିବି ତତେ ନେଇକି ଯିବି, ସମସ୍ତେ ବି ଯାଇଛନ୍ତି, ପ୍ରିନ୍ସ ଅଛି, ସମସ୍ତେ ଅଛନ୍ତି, ଖାଲି ତୋ ଯୋଗୁଁ ଆମେ ଆଇଲୁ ହେରି। ପ୍ରିନ୍ସ ପାଖକୁ ଯିବୁ, ପ୍ରିନ୍ସେସ୍ ପାଖକୁ ଯାଉନୁ, ଆଇଲୁ ଆଉ ସେଠି କେତେ ଦୋକାନ ପଡ଼ିଥିଲା। ମୁଁ ଗୋଟେ ଧରିକି ଆସିଲି ପେଟୁ ମହାଜନ, ସେଇଟାକୁ ଧରିକି ଆସିଲି, ମୋତେ ଗୋଟେ ସ୍ତ୍ରୀ ଲୋକ କହିଲା, ଦେଖେଇ ଦେଉଛି ମୋର ଉପରେ ଥୁଆଇ ଦେଇଛି ଗୋଟେ ମିନିଟ। ମୁଁ ୟାକୁ ଧରିକି ଆସିଲି, ମୁଁ ୟାକୁ ଏମିତି ଧରିଛି, ଏଇଟା ବଡ଼ଟିଏ ତ, ମୁଁ ୟାକୁ ଏମିତି ଧରିଛି, ଗୁଗୁକୁ ଗୋଟେ ହାତରେ ଧରୁଛି। ଗୋଟେ ସ୍ତ୍ରୀ ଲୋକ କହିଲା, ହାତ କାଖରେ ଗୋଟେ ପୁଅକୁ ଧରୁଛୁ, ହାତରେ ଗୋଟେ ପୁଅକୁ ଧରୁଛୁ। ମତେ ଭାରି ଭଲ ଲାଗିଲା, ଏଥିରେ ପଇସା ଗଳିବ, ଆଉ ଭଲ ଲାଗିଲା ଏଇଟା, ଆଉ ଏଇଟା ଘରେ ରଖିଲେ କୋଉଠି ଭଲ, ଏଇଥିରେ ପଇସା ଗଳିଆ ହବ ଏଥରିକ, ଏଇଟା ମୋର, ମୁଁ ପଇସା ଗଳେଇବି, କଣା ହେଇ କଣ କହିଲୁ, ଏ ଆ ମୁଣ୍ଡରେ ବା କଣା ହେଇଛି ପଇସା ଗଳିବା ପାଇଁ, ଦେଖୁନୁ ଦେଖେ ଦେଖ ତା ମୁଣ୍ଡ କଣା, ପଇସା ଗଳିବ, ହଉ ରଖିଦେ। ସେପଟେ ମନ୍ଦିର, ନଈ ସେପଟେ ମନ୍ଦିରରେ, ମନ୍ଦିରରେ ମହାଦୀପ ଉଠୁଛି, ଆମେ ଏଇଠି ବସି ଦେଖୁଛୁ, ଏ ବାବା ମୁଁ ବନ୍ଦ କରିବି, ତୁ ଏତେ ବନ୍ଦ କରନା, ଚାଲି ମେଡିସିନ ଖାଇବୁ, ମାନେ ଉପାସ ନ ଥାଇକି ବି ଏତେ ମୁଣ୍ଡ କଣ ହେଉଛି, ଆଉ ଯଦି ପୁରା ଉପାସ ରହିଯାଇଥାନ୍ତି ଶୀଘ୍ର ଦେହ ଖରାପ ହେଇଯାଇଥାନ୍ତା, ମୋତେ ସେ ମନା ହେଇଛି, ଉପାସ ଟୋଟାଲି ରହିବନି। ମେଡିସିନଟା ଖାଇଦେବି, ଆରାମରେ ଶରୀର ବ୍ଲଡ୍ ପଏଣ୍ଟ କମିଯିବ। ହଉ ମୁଁ ଲାଇଟ୍ ଅଫ୍ କଲି, ହେଲା ଦାଣ୍ଡ ଗେଟ୍ ସବୁ ଦେଲଟି, ଚାଲ ଶୋଇବୁ।